ଭାରତୀୟ ଟଙ୍କାର ଚିହ୍ନ କିଏ ପ୍ରସ୍ତୁତ କରିଥିଲେ? ଉତ୍ତର ଡି ଉଦୟ କୁମାର। ନୀତି ଆୟୋଗ କେବେ ଗଠିତ ହୋଇଥିଲା? ଉତ୍ତର 1 ଜାନୁଆରୀ 2015। ଭାରତରେ ଜିଏସ୍ଟି କେବେ ଲାଗୁ ହେଲା? ଉତ୍ତର 1 ଜୁଲାଇ 2017। ହରିତ ବିପ୍ଳବ ବା ଗ୍ରୀନ୍ ରେଭଲ୍ୟୁସନର ଜନକ କିଏ? ଉତ୍ତର MS ସ୍ୱାମୀନାଥନ୍। ଶ୍ୱେତ ବିପ୍ଳବ ବା ହ୍ୱାଇଟ୍ ରେଭଲ୍ୟୁସନ କାହା ସହ ଜଡ଼ିତ? ଉତ୍ତର ଦୁଗ୍ଧ ଉତ୍ପାଦନ। ଭାରତରେ ମୁଦ୍ରାସ୍ଫୀତି ବା ଇନଫ୍ଲେସନ କାହା ଦ୍ୱାରା ମପାଯାଏ? ଉତ୍ତର ଗ୍ରାହକ ମୂଲ୍ୟ ସୂଚକାଙ୍କ ବା CPI। ଭାରତରେ କେଉଁ ସଂସ୍ଥା ଜାତୀୟ ଆୟ ବା ନ୍ୟାସନାଲ ଇନକମ୍ ଗଣନା କରେ? ଉତ୍ତର କେନ୍ଦ୍ରୀୟ ପରିସଂଖ୍ୟାନ ସଂଗଠନ CSO। ବ୍ୟାଙ୍କମାନଙ୍କର ବ୍ୟାଙ୍କ ବା ବ୍ୟାଙ୍କର୍ସ ବ୍ୟାଙ୍କ କାହାକୁ କୁହାଯାଏ? ଉତ୍ତର RBI ବା ରିଜର୍ଭ ବ୍ୟାଙ୍କ। ଭାରତୀୟ ଅର୍ଥନୀତିର ପ୍ରକାର କ'ଣ? ଉତ୍ତର ମିଶ୍ରିତ ଅର୍ଥନୀତି ବା ମିକ୍ସଡ ଇକୋନୋମି। ଭାରତର କେନ୍ଦ୍ରୀୟ ବ୍ୟାଙ୍କର ନାମ କ'ଣ? ଉତ୍ତର ଭାରତୀୟ ରିଜର୍ଭ ବ୍ୟାଙ୍କ RBI। କେଉଁ ପଞ୍ଚବାର୍ଷିକ ଯୋଜନାରେ ଗରିବୀ ହଟାଓ ନାରା ଦିଆଯାଇଥିଲା? ଉତ୍ତର ପଞ୍ଚମ ପଞ୍ଚବାର୍ଷିକ ଯୋଜନା। ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ମଡେଲ ଉପରେ ଆଧାରିତ ଥିଲା? ଉତ୍ତର ହାରୋଲ୍ଡ ଡୋମାର ମଡେଲ। ନାବାର୍ଡର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ମୁମ୍ବାଇ। ଅର୍ଥନୀତିର ଜନକ କାହାକୁ କୁହାଯାଏ? ଉତ୍ତର ଆଦାମ ସ୍ମିଥ। ଭାରତରେ ବିକେନ୍ଦ୍ରୀକରଣ ଯୋଜନା କାହା ସମୟରେ ଆରମ୍ଭ ହୋଇଥିଲା? ଉତ୍ତର ଲର୍ଡ ମାୟ। ଭାରତରେ ଆୟକର ବା ଇନକମ୍ ଟ୍ୟାକ୍ସ କିଏ ପ୍ରଚଳନ କରିଥିଲେ? ଉତ୍ତର ଜେମ୍ସ ୱିଲସନ୍।